ସହଯୋଗର ହାତ ବଢ଼ାଇଲା ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚିଲିଗୁଡ଼ା ଗ୍ରାମର କେଦାର ଛତ୍ରିଆଙ୍କ 58ଙ୍କ ଗତ 5 ତାରିଖ ପ୍ରବଳ ଲଗାଣ ବର୍ଷାରେ ଘରେ ସ୍ତ୍ରୀ ଧନମତୀ ଛତ୍ରିଆ ଏବଂ ଝିଅ ଲିପ୍ସା ଛତ୍ରିଆ ନିଜ ଝାଟିମାଟି ଚାଳ ଛପର ଘରେ ଶୋଇଥିବା ସମୟରେ ସନ୍ଧ୍ୟା ସମୟରେ, ଅର୍ଥାତ୍ ରାତି 9ଟା ବେଳେ କେଦାରଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଘର ସମ୍ପୂର୍ଣ୍ଣ ଭାଙ୍ଗିଯିବାରୁ ଶୋଇଥିବା ତିନି ଜଣ ଲୋକ ତଳେ ଚାପି ହୋଇ ରହିଯାଇଥିଲେ। ପରେ ଚିତ୍କାର କରି ଶୁଣି ଗାଁ ଲୋକମାନେ ଦୌଡ଼ି ଆସି ଉଦ୍ଧାର କରିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ ତିନି ଜଣ। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏହି ଖବର ଜାଣିଲା ପରେ କେଦାରଙ୍କ ସହାୟତାରେ ହାତ ବଢ଼ାଇବା ପାଇଁ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର କର୍ମକର୍ତ୍ତା ଆସି କେଦାରଙ୍କୁ କିଛି ଆର୍ଥିକ ସହାୟତା କରିଥିଲେ ଏବଂ ତହସିଲଦାର, ବିଡ଼ିଓଙ୍କ ସହ ଯୋଗାଯୋଗ କରି କେଦାରଙ୍କୁ ସମସ୍ତ ପ୍ରକାରର ସହଯୋଗ କରିବାକୁ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟର ଜିଲ୍ଲା ଛାତ୍ର ସଂଯୋଜକ ଢଗ ନାୟକ, ଧର୍ମଗଡ଼ ଶାଖା ବ୍ଲକ ଯୁବ ସଭାପତି ସୁନୀଲ ଚନ୍ଦ୍ର ଦୁରିଆ, ଜୁନାଗଡ଼ ବ୍ଲକ ସଭାପତି ମହାଦେବ ବାଗ ଏବଂ ଉପଦେଷ୍ଟା ଚିତ୍ତରଞ୍ଜନ ନିଆଲ ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ ଚିଲଗୁଡ଼ା ଡମ ସମାଜ ସଭାପତି ନୀଳକଣ୍ଠ ନାୟକ, ଉପସଭାପତି ଲକ୍ଷ୍ମୀଧର ସୁନାନୀ, ସମ୍ପାଦକ ସୁନ୍ଦର ମୋହନ ଛତ୍ରିଆ, ପ୍ରମୋଦ ନାଗ ପ୍ରମୁଖ ଉପସ୍ଥିତ ଥିଲେ ଏବଂ କେଦାର ଛତ୍ରିଆଙ୍କୁ ସହାୟତା କରିବା ପାଇଁ ନିବେଦନ କରିଥିଲେ। ବର୍ତ୍ତମାନ କେଦାରଙ୍କ ଝିଅ ଲିପ୍ସା ଦଶମ ପାସ୍ କରିଥିବା ବେଳେ ଉଚ୍ଚଶିକ୍ଷା ପାଇଁ ଅର୍ଥ ବାଧକ ସାଜିଛି। କେଦାର ରୋଜଗାରକ୍ଷମ ବ୍ୟକ୍ତି ନଥିବା ବେଳେ ସ୍ତ୍ରୀ ଧନମତୀ ଅନ୍ୟ ଘରେ ମୂଲ ଲାଗିଲେ ଘରେ ଚଳିଥାଏ। ଏହି ପରିପ୍ରେକ୍ଷୀରେ କେଦାରଙ୍କ ପରିବାର ସମେତ ବିଭିନ୍ନ ମହଲରୁ ସହଯୋଗର ଅପେକ୍ଷାରେ ଆଶା ବାନ୍ଧି ରହିଛନ୍ତି। ତ ସେମାନକେ ବି ଫାଇନାନ୍ସିଆଲି ହେଲ୍ପ କରି କରି ପଢ଼ାପଢ଼ି କରମୁ ବୋଲି କରି ଆମେ ଏଇଟା ସିଡ୍ୟୁଲ୍ ଫେଡେରେସନ୍ ବନା ହେଇଛି ହେଲା। ତ ଯେତେବେଳେ ଆମେ ଦେଖିଲୁ, ଆମେ ସବ୍ କଲେକ୍ଟର ଯେବେ କଥା ହେଇଛେ, ତମ ବିଡ଼ିଓ ସାଙ୍ଗେ ବି କଥା ହେଲୁ ନା, ତମକେ ଜଲ୍ଦି ଘର କରିକି ହେବା। ଆର I ସାଙ୍ଗେ ବି କଥା ହେଲୁ, ଆର I ଜରି ଗୋଟେ ଦେଲି ନା ବୋଲି ଏବେ କହୁଥିଲେ। ହଇ, ଆଉ ଏଇଟା କିଛି ରଖିଥିବ, ଆଉ ଦରକାର ହେଲେ ବେଲେ ଆମେ ଆର ଆସମୁ ଆଉ ହେଲା।